ସମସ୍ତଙ୍କୁ ନମସ୍କାର। ଆଜି ବହୁତ ସୁନ୍ଦର ଡିଜାଇନ୍ସର ଇୟରିଙ୍ଗ ସବୁ ଦେଖିଦେବେ ବସୁନ୍ଧରା ଜ୍ୱେଲର୍ସରୁ, ରାଜାଖରାରୁ ଦେଖିଦେବେ, ବବିସୁନା ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିପାରୁଥିବେ ଲେଟେଷ୍ଟ ଡିଜାଇନ୍ର ଇୟରିଙ୍ଗ ସବୁ ଆପଣ ଦେଖିପାରିବେ। ତ ଯିଏ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ରେ ଭିଜିଟ୍ କରିକି ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ଆଉ ନିଜର ଲୁକ୍କୁ ଟିକେ ଆଜ୍ଞା ସେୟାର କରିଦେବେ। ଦେଖିପାରୁଥିବେ ଏଇଟା 3 ଗ୍ରାମ୍ 20 ମିଲିଗ୍ରାମ୍ ଅଛି ଆପଣଙ୍କର ଓଜନଟା, ଓଜନଟା ରହୁଛି ଏଇଟା 3 ଗ୍ରାମ୍ 20 ମିଲିଗ୍ରାମ୍, 22,900 ଟଙ୍କା ଆଜ୍ଞା ପଡ଼ିଯାଉଛି ଆଜି ରେଟ୍ ହିସାବରେ। ଓଜନ ରହୁଛି 3 ଗ୍ରାମ୍ 20 ମିଲିଗ୍ରାମ୍, ପ୍ରାଇସ୍ ଆସିବ ଆପଣଙ୍କର 22,900 ଟଙ୍କାରେ ଆପଣ ଏହି ସୁନାର ଇୟରିଙ୍ଗ ପାଇପାରିବେ। ତ ଯିଏ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଜର ଲୁକ୍କୁ ସେୟାର କରିବେ, ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ବଢ଼ିଆ ଡିଜାଇନ୍ ସବୁ ଦେଖିପାରିବେ। ଲେଟେଷ୍ଟ କଲେକ୍ସନ୍ର ସବୁ ଡିଜାଇନ୍ସ ଆଜି ଅଛି ଆଜ୍ଞା। ଦେଖନ୍ତୁ ଏଇଟା 3 ଗ୍ରାମ୍ 610, ମ୍ୟାକ୍ସିମମ୍ 3 ଗ୍ରାମ୍ ରେଞ୍ଜରେ ଆପଣ ପାଇବେ, 3 ଗ୍ରାମ୍ 610 ମିଲିଗ୍ରାମ୍ରେ ଏଇଟା ଆପଣ ପାଇଯିବେ। 27,350 ଟଙ୍କାରେ ଆପଣ ଇୟରିଙ୍ଗଟା ପାଇଯିବେ, ଏଇ ଇୟରିଙ୍ଗ ଯେଉଁଟା ଆପଣ ଦେଖୁଛନ୍ତି। ଓଜନ ଅଛି 3 ଗ୍ରାମ୍ 610, ଅଲରେଡ଼ି ଦେଖୁଛନ୍ତି ଆପଣ। ପ୍ରାଇସ୍ ଆପଣଙ୍କର ପଡ଼ିବ ଆଜ୍ଞା 27,350 ଟଙ୍କା। ଆଜିର 10 ଗ୍ରାମ୍ ସୁନା ରେଟ୍ ବସୁନ୍ଧରା ଜ୍ୱେଲର୍ସ ରାଜାଖରିଆରେ ରହୁଛି 65,100 ଟଙ୍କା, ଆଉ ମେକିଂ ଚାର୍ଜେସ୍ ଆମର ବହୁତ କମ୍ ରହୁଛି, ଡିଜାଇନ୍ସ ଉପରେ ରହୁଛି। ଆପଣ ଅଧିକ ଜାଣିବା ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଫୋନ୍ କରନ୍ତୁ। ଆମର ମେନ୍ ବ୍ରାଞ୍ଚ ଭବାନୀପାଟଣା ଅଛି, ଆଉ ଆମର ଖରିଆର ବ୍ରାଞ୍ଚରୁ ଆପଣ ଦେଖୁଛନ୍ତି ବସୁନ୍ଧରା ଜ୍ୱେଲର୍ସ। ତ ଦେଖନ୍ତୁ ବର୍ତ୍ତମାନ 6 ଗ୍ରାମ୍ରେ ଆପଣ ଗୋଟେ ବ୍ରାଇଡ଼ାଲ୍ ପ୍ୟାଟର୍ନର ମାନେ ଇୟରିଙ୍ଗ ଦେଖିବେ, ଆପଣଙ୍କର ଚାନ୍ଦବାଲି ଇୟରିଙ୍ଗର ଲେଟେଷ୍ଟ ଡିଜାଇନ୍ ରହୁଛି। ଓଜନଟା ଅଛି 6 ଗ୍ରାମ୍ 390 ମିଲିଗ୍ରାମ୍, 48,450 ଟଙ୍କା ଏଇଟା ପଡ଼ିବ ଆଜ୍ଞା। ତ ଶୀଘ୍ର ଶୀଘ୍ର ଦେଖିବା, ପାଖାପାଖି 15-20 ପ୍ରକାର ଡିଜାଇନ୍ ଆମେ ଦେଖିବା ଆଜି, ଆଉ ଆଜି ସୁଇଧାଗା ମଡ଼େଲ୍ର ବି ଆପଣ ଇୟରିଙ୍ଗ ଦେଖିପାରିବେ, ଆଉ ଦେଖିପାରୁଥିବେ ସୁଇଧାଗା ମଡ଼େଲ୍ର ଡିଜାଇନ୍ ଆପଣ ଦେଖିପାରିବେ। ଓଜନ ଅଛି 4 ଗ୍ରାମ୍ 530 ମିଲିଗ୍ରାମ୍, 4 ଗ୍ରାମ୍ 530 ମିଲିଗ୍ରାମ୍ରେ ଆପଣ ପାଇଯିବେ। ପ୍ରାଇସ୍ଟା ଆପଣଙ୍କର ପଡ଼ିବ 34,350 ଟଙ୍କାରେ ଏଇ ଇୟରିଙ୍ଗ ଆପଣ ପାଇବେ, ଯେଉଁ ଇୟରିଙ୍ଗ ଆପଣ ଦେଖୁଛନ୍ତି। ଓଜନ ଅଛି 4 ଗ୍ରାମ୍ 530 ମିଲିଗ୍ରାମ୍, ଆଉ ପ୍ରାଇସ୍ ତା'ର ପଡ଼ିବ 34,350 ଟଙ୍କା ଆଜି ରେଟ୍ ହିସାବରେ। ବର୍ତ୍ତମାନ ଆମେ କିଛି ଟର୍କିର ବି ଦେଖିବା, ଦୁବାଇ କଲେକ୍ସନ୍ ଉପରେ ବି କିଛି ଦେଖିବା, ଫ୍ୟାନ୍ସିରେ ଦେଖିବା ଆମେ। ତ ଯିଏ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ରେ ଦେଖିକି ମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନିଜ ଲୋକଙ୍କୁ ସେୟାର କରନ୍ତୁ, ଘରେ ବସିକି ଦେଖିପାରିବେ। ଏଇଟା ଆପଣ ପାଇବେ 4 ଗ୍ରାମ୍ରେ ପାଇବେ, 4 ଗ୍ରାମ୍ 690 ମିଲିଗ୍ରାମ୍ ଅଛି ଓଜନଟା। ପ୍ରାଇସ୍ ତା'ର ପଡ଼ିବ 35,550 ଟଙ୍କାରେ ଆପଣ ଏଇଟା ପାଇପାରିବେ। ସବୁ ଆଜ୍ଞା 22 କ୍ୟାରେଟ୍ର 9-1-6 HUID ହଲମାର୍କ ଜ୍ୱେଲେରୀ ଆପଣ ଦେଖୁଛନ୍ତି, ସବୁ ଗଭର୍ଣ୍ଣମେଣ୍ଟ ସାର୍ଟିଫାଏଡ୍ ଜ୍ୱେଲେରୀ ଅଛି, BIS ନମ୍ବର ସହିତ ଆପଣ ପାଇପାରିବେ, HUID ନମ୍ବର ବି ଅଛି। ତ ଆଉ ଗୋଟେ ବର୍ତ୍ତମାନ ଇୟରିଙ୍ଗ ଆମେ ଦେଖିବା, ଝରା ପ୍ୟାଟର୍ନର ଇୟରିଙ୍ଗ ଅଛି, ଯେଉଁଟା ଆପଣଙ୍କର ଝିକା ପ୍ୟାଟର୍ନର ଇୟରିଙ୍ଗ ବି ଆମେ କହୁଛୁ। ଓଜନ ଅଛି 3 ଗ୍ରାମ୍ 690 ମିଲିଗ୍ରାମ୍, 28,000 ଟଙ୍କାରେ ଆପଣ ପାଇପାରିବେ ଆଜ୍ଞା। 3 ଗ୍ରାମ୍ 690 ମିଲିଗ୍ରାମ୍ ଓଜନଟା ରହୁଛେ, ପ୍ରାଇସ୍ ତା'ର ପଡ଼ିଯାଉଛେ 28,000 ଟଙ୍କାରେ ଆପଣ ଏଇଟା ପାଇଯିବେ, 28,000ରେ ଆଜିର ପ୍ରାଇସ୍ ହିସାବରେ ପାଇବେ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡିଜାଇନ୍ ସବୁ ଦେଖିପାରିବେ, ନୂଆ ମଡ଼େଲ ସବୁ ଅଛି ଆମର। ଏଇଟା ଆପଣଙ୍କର ଅଛି ଆଜ୍ଞା 5 ଗ୍ରାମ୍ 540 ମିଲିଗ୍ରାମ୍, ଆପଣଙ୍କର ମାନେ ଲେଟେଷ୍ଟ କଲେକ୍ସନ୍ର ଆପଣଙ୍କର ପାଇଯିବେ, ଆପଣଙ୍କର ମାନେ ଟର୍କିର ଡିଜାଇନ୍ ସବୁ ଲେଟେଷ୍ଟ ଅଛି, ଚାନ୍ଦବାଲିର ମଡ଼େଲ ଅଛି, ଫ୍ୟାନ୍ସି ବହୁତ ବଢ଼ିଆ ରହିବା ପୁରା, ଆଉ ଡାଇମଣ୍ଡ କଟିଙ୍ଗ ବି ରହୁଛି। ପ୍ରାଇସ୍ ତା'ର ପଡ଼ିଯାଉଛି ଆପଣଙ୍କର 42,000 ଟଙ୍କା ପଡ଼ିଯିବ ଆଜ୍ଞା, 5 ଗ୍ରାମ୍ 540 ମିଲିଗ୍ରାମ୍ ଓଜନଟା ରହୁଛି, ପ୍ରାଇସ୍ 42,000ରେ ଆପଣ ପାଇଯିବେ, ମେକିଂ ଚାର୍ଜ ଟ୍ୟାକ୍ସ ସବୁ ମିଶେଇକରି କୁହାହେଉଛି। ଯାହାର ଯଦି କିଛି ପଚାରିବାର ଅଛି, କିଛି ପଚାରିବାକୁ ଚାହୁଁଛନ୍ତି, ଆପଣ ତଳେ ଅଛି ନମ୍ବରଟା ଦେଖିପାରୁଥିବେ, ନମ୍ବରରେ ଫୋନ୍ କରନ୍ତୁ। ଫାର୍ଷ୍ଟ ନମ୍ବର 8658 ଯେଉଁଟା ଅଛି ରାଜାଖରିଆର ବ୍ରାଞ୍ଚର ବସୁନ୍ଧରା ଜ୍ୱେଲର୍ସ, ଏବଂ ସେକେଣ୍ଡ ନମ୍ବର ଭବାନୀପାଟଣା ବ୍ରାଞ୍ଚର। ଏଇଟା ଆପଣ 4 ଗ୍ରାମ୍ 560 ମିଲିଗ୍ରାମ୍ ଇୟରିଙ୍ଗଟା ଅଛି, 34,550 ଟଙ୍କାରେ ଆଜ୍ଞା ଏଇଟା ଆପଣ ପାଇଯିବେ। ଯେଉଁ ସୁଇଧାଗା ଇୟରିଙ୍ଗ ଆପଣ ଦେଖୁଛନ୍ତି, 34,550 ଟଙ୍କାରେ ଆପଣ ଏଇଟା ପାଇଯିବେ, ସୁନ୍ଦର ଡିଜାଇନ୍ ଅଛି। ଏଇଟା ବି 4 ଗ୍ରାମ୍ 560 ମିଲିଗ୍ରାମ୍ ଅଛି, ଏଇଟା ବି 34,000 ଟଙ୍କା ପଡ଼ିବ, ଦେଖିପାରୁଥିବେ ଡିଜାଇନ୍ଟା, ରେଗୁଲାର ବି ଆପଣ ପିନ୍ଧିପାରିବେ। ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏମିତି ସବୁ ନୂଆ ଡିଜାଇନ୍ ଦେଖିପାରିବେ। ଆଉ ଯିଏ ଯଦି ଆଉ କିଛି ଅଲଗା ଭେରାଇଟିର ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ଆପଣ ଚ୍ୟାନେଲ୍ ଭିତରକୁ ଭିଜିଟ୍ କରିକି ଦେଖିପାରିବେ, ବହୁତ ଲେଟେଷ୍ଟ ଭିଡ଼ିଓ ଆମର ସବୁ ରହୁଛି, ସବୁ ପ୍ରକାର ସୁନା ରୂପା ବିଷୟରେ ଆପଣଙ୍କର ଆଇଡ଼ିଆ ଆସିଯିବ। ଆଉ ଯାହା ବି ପଚାରିବାକୁ ଚାହୁଁଛନ୍ତି ଆପଣ କମେଣ୍ଟ କରନ୍ତୁ, ମୁଁ ସବୁ କମେଣ୍ଟର ରିପ୍ଲାଏ ଆପଣଙ୍କୁ କମ୍ପଲସରି କରୁଛି, ଆପଣ ଚେକ୍ ବି କରିପାରିବେ। ବର୍ତ୍ତମାନ ଦେଖିବେ 7 ଗ୍ରାମ୍ 450ରେ ଆମେ ଦେଖିବା ଫ୍ୟାନ୍ସି ଇୟରିଙ୍ଗ, ଟର୍କିର ଆମେ ଫ୍ୟାନ୍ସି ଇୟରିଙ୍ଗ ଆପଣ ଦେଖିବେ ବର୍ତ୍ତମାନ, ବହୁତ ଲେଟେଷ୍ଟ କଲେକ୍ସନ୍ ଚାନ୍ଦବାଲି ମଡ଼େଲରେ ପାଇଯିବେ, ବ୍ରାଇଡ଼ାଲ୍ ପ୍ୟାଟର୍ନ ପାଇଁ, ବାହାଘର ପାଇଁ, ପାର୍ଟି ଫଙ୍କସନ୍ ପାଇଁ ବହୁତ ବଢ଼ିଆ ଅଛି ଏଇଟା। ଓଜନ ଅଛି 7 ଗ୍ରାମ୍ 450, କମ୍ ଓଜନରେ କାଫି ବଡ଼, ମାନେ ବହୁତ ବଡ଼ ବି ଲାଗୁଛି ଆପଣଙ୍କର, 56,500 ଟଙ୍କାରେ ଏଇଟା ଆପଣ ପାଇଯିବେ, 7 ଗ୍ରାମ୍ 450 ମିଲିଗ୍ରାମ୍ ଓଜନ ରହୁଛି, 56,000 ଟଙ୍କା ପଡ଼ିବ। ବର୍ତ୍ତମାନ ଲାଇଟ୍ ୱେଟ୍ରେ ଆଉ ଗୋଟେ ସୁଇଧାଗାର ଡିଜାଇନ୍ ଦେଖିବା ଆମେ, 3 ଗ୍ରାମ୍ 640ରେ ଏଇଟା ଆପଣ ପାଇଯିବେ, ଓଜନ ରହୁଛି ତା'ର 3 ଗ୍ରାମ୍ 640 ମିଲିଗ୍ରାମ୍, 27,600 ଟଙ୍କାରେ ଆପଣଙ୍କର ସୁଇଧାଗାର ଡିଜାଇନ୍ ଆପଣ ଇୟରିଙ୍ଗଟା ପାଇଯିବେ।
देखो डिजाइनटा कितने लेटेस्ट रोचे बहुत सुंदर डिजाइन पाइबे आपन 3 ग्राम 640 27,600 टंका रे इयरिंग आपन पाइबे बहुत सुंदर डिजाइन 22 कैरेट सुना हॉलमार्क सुना सब आपन पाइबे 6 डिजिट नंबर सहित HUID सहित बर्तमान देखिए 3 ग्राम 10 मिलीग्राम गोटे रेगुलर पैटर्न इयरिंग एज ए रेगुलर आपन पिंधि पारबे बहुत सुंदर क्यूट लगवा कितने सुंदर दिशुच्छे आपन जानपारे डिजाइनटा देखिकी जानुथिबे आपन मुई डिजाइन विषय किसी नहीं कहबार ऑलरेडी मुझे प्राइस आ वेट खाली कहूँ आप डिजाइन निजे देखी नियन जेनटा पसंद हाँ स्क्रीनशॉट कर तले दिता नंबर पठन बर्तमान देखिए स्टेप ड्रॉप रे भी किसी इयरिंग देखमा आम जेनटा कि बहुत लेटेस्ट ऑलरेडी आपड़ भी पिंधुथे ओजनटा रोचे 3 ग्राम 640 मिलीग्राम 630 मिलीग्राम रोचे 27,500 टाँह यहाँ पड़जा आपड़ देखुन वसुंधरा ज्वेलर्स राजा खरियार ब्रांच रू तले अच्छे नंबरटा फोन करेंगे आउ भवानीपाटना वसुंधरा ज्वेलर्स आम मेन ब्रांच अच्छे से जगह भी आप डिजाइनटा पाइपारे 3 ग्राम 610 मिलीग्राम 27,500 टाँचा बर्तमान आउ गोटे स्टेप ड्रॉप इयरिंग आप देखीदे 3 ग्राम 980 आपजे यहाँ 30,000 रेंजर यहाँ पड़जा आपंकर ओजन रोचे प्राइस टी अधिका पड़वा 3 ग्राम 980 मिलीग्राम ओजनटा अलरेडी देखुं आप इयरिंगटा स्टेप ड्रॉप्र अच्छी नुआ मॉडल अच्छी 30,150 टाँचे आपड़ा पाइबे अलरेडी रनिंग डिजाइन अच्छे बहुत लोग पिंधुन आपड़ भी पिंधिथे लेटेस्ट डिजाइन यहाँ जाचन आप 30,000 रे आपन एटा पाई जिवे 30,150 टंका मेकिंग चार्ज टैक्स सब मिसिकी आज 10 ग्राम रेट रोचे वसुंधरा ज्वेलर्स राजा खरिया 65,100 टंका और मेकिंग चार्ज बहुत कम हबा आपन पचारी पारबे तले नंबर अच्छे बुझी पारबे बर्तमान देखिबे 3 ग्राम 160 मिलीग्राम रे आपन पाई जिवे 23,950 टंका रे आपन पाई जिवे देखो 3 ग्राम 960 माने 3 ग्राम 160 मिलीग्राम अच्छे 23,950 टंका रे आपन यहाँ पाइपारे बर्तमान आप लास्ट डिजाइन देखिए ओजनटा तार रही जा 3 ग्राम 590 मिलीग्राम 27,200 टंका रे इयरिंग आपन पाइबे सुंदर इयरिंग अच्छी पूरा सब आप जहाँ भी देखिले 22 कैरेट सुना सब आप देखिले HUID हॉलमार्क सहित आपजे आमर लाइफ टाइम फ्री सर्विस भी अच्छी एक्सचेंज भी करें आम गोल्ड टेस्टिंग मशीन भी रोचे तो अधिक किसी जानकारी आप तलाई दीजिए नंबर में फोन करेंगे आउ किसी लेटेस्ट डिजाइन फोटो मुझे आपको देदीचे जदि आप चाहिए फोटो मैंने स्क्रीनशॉट कर पठे पारे ये सब सब डिजाइन आपजे ब्राइडल पैटर्न इयरिंग सब आम अच्छे वसुंधरा ज्वेलर्स राजा खरिया देखुले भवानीपाटनारे भी आम ब्रांच अच्छे पाइबे आप देख बहुत सुंदर सुंदर इयरिंग जेनटा थी मुझे आउ थे फोटो भी देदीचे आपे स्क्रीनशॉट करें सुविधा हाँ आदि आपन को दरकार थी जेनटा पसंद होना शीघ्र कंटाक्ट करूँ लेट हेल्ले डिजाइनटा सरी जाचन आउ नेक्स्ट डिजाइन आवा पत अपेक्षा करवा पड़ा आपको आउ चैनल को सब्सक्राइब कर दिवन निज लोक को भी टी शेयर करदे धन्यवाद।